हाय जय जगन्नाथ आउट सेकेंड ब्लॉग को आपको स्वागत मैं जनाऊँगी। एटा आम सेकेंड ब्लॉग बहुत दूर से मेघ हो नाइट ड्यूटी थी मुझे रूम को फेरुची मेघ भार जोर रोचे ये मो सांग गोटे ये ओडिया बुझीपारे टे बुझीपारे बेसी बुझीपारे बहुत हसुची सी जान ओडिया बुझीपारे ना बहुत हसुची। कौटी आप घर किधर है आपका घर? अरे मेरा भाई बिहार है। हाँ बिहार है। इतना जोर से बारिश हो रहा था ना इस टाइम में है ना, अभी थोड़ा कम हो गई। देख पाते बारिश मेघ बहुत जोर से होता है टे कमी दुकान फुकान किसी खोला खोली है व्यू भल अच्छी भल निद हम नाइट ड्यूटी थी भाई खाईदे शोई पड़ी मेड तो अच्छी आज तो रोसे कर आज तार छुट्टी अच्छी रोसे तो कर क्या जी पिंटू सर बोलिए ना कुछ। हम क्या बोले आप? खुश हो रहा है बहुत, बोल रहा है क्यों वीडियो बना रहा है ये कर रहा है ऐसे बोल रहा है मेरे को किस वीडियो में क्या मिलेगा देखते हैं, हमें ट्राई करते हैं। बहुत खुशी हो जी। आज हम आपका सब्सक्राइब करेंगे ना अच्छे से सब्सक्राइब लाइक सब्सक्राइब और क्या कमेंट भी कर दीजिए। आप भी कमेंट कर दीजिए, सब्सक्राइब कर दीजिए। वो हिंदी है ना तो उड़ीसा में बोलने के लिए नहीं होता है, थोड़ा थोड़ा हिंदी में बोलना पड़ता है, उड़ीसा में बोलना पड़ता है। ड्यूटी पे सब चलता है। बहुत जोर से बारिश होगी। ठंडा ही बहुत जोर लगुच पाग भी बहुत नरम करुच्ची। ये आसीगला काद बहुत काद हो बहुत काद ठंडा लगुच। नाइट ड्यूटी करी नाइट रे पूरा एमती घुड़की बसती। बाट हूँ ये बाटे मुझे बाटे जीविनी मुझे सर्टकट्रे जी ये बाटे ही जी से बाटे गले काद हो आहरी अधिका ये बाटे ही जी सर्टकट पड़ो। ठीक अच्छे टी काद फाद पार हो पड़ो कुछ से सर्टकट रास्ता केमतीका ये गोटे घरटे फांक अच्छी तो आम रूम से बाटे बाहर जाए बाट अच्छी से बाट में गलिकी जाऊँ टे ओड अच्छी रूम रही ड्यूटी रूम टे अच्छी चलो कम करते हैं सब कष्ट सह पड़ो पैसा कम पैसा नुआ घर चलती कम चलती सरी ना कि तो आमको रूमटा हूँ ये बिल्डिंगटा ये बड़ बिल्डिंगटे ये आम 2 जन रोचे यहीटा आम कोठ भवन छता आनी छता को तो मैं पहुँचेली छता देखो उदा ही पूरा
ଜାଣିନି ସେ କ'ଣ କରୁଥିବ, ଉଠିଥିଲା କି ନାହିଁ, ଶୋଇଥିବ, ଯାଇ କଲିଂ ବେଲ୍ ପୁଣି ମାରତେ ପଡ଼ିବ ମୋତେ। ନିହାତି ଶୋଇଥିବ, ସେ ଉଠି ନଥିବ। କବାଟ ଯଦି ଖୋଲା ହେଇଥିବ, ନା ଶୋଇଛି, ଉଠି ନାହିଁ। ପୁଣି କଲିଂ ବେଲ୍ ମାରି ଉଠି ପଡ଼ିବ। ଉଠିଲା କି ନାହିଁ? ଆରେ ଶୋଇ ପଡ଼ିଛି ନା କ'ଣ, ଉଠୁନି? କ'ଣ କରୁଛି ଦେଖି, ଖୋଲୁଛି କେତେବେଳେ। ଦେଖନ୍ତୁ ଏବେ ଶୋଇଥିଲେ, ମୁଁ 3 ଥର କଲିଂ ବେଲ୍ ମାରିଲା ପରେ ଏବେ ଓପନ୍ କରୁଛନ୍ତି। ବହୁତ ବୁଝି, ବହୁତ। ରୋଷେଇ ବସେଇ କିଛି ହବ ନା? ରୋଷେଇ ବସେଇ କିଛି ହବ ନା? ଅଜଗର ସାପ ଯେମିତି ଶୁଅନ୍ତିନି, ସେମିତି ହିଁ ଶୋଇଛି। ତ କାଲି ଯେମିତି ଥିଲା ଆଜି ବି ସେମିତି ଅଛି। ତ କାଲି ନାଇଟ୍ରେ ହିଁ ଯାଇଥିଲି, ତ ସେ କାଲି ଶୋଇଥିଲା। ଠିକ୍ ଅଛି, ଆମେ ଏବେ ଫ୍ରେଶ୍ ହେବା, ଟିକେ କିଛି ଖାଇଦେବା, ଖାଇସାରିକି जय जगन्नाथ सांग माने शुभ सकाळ। ମୁଁ ଜଷ୍ଟ ଏବେ ଉଠିଲି, ସେ ଆସିଲା ନାଇଟ୍ ଡ୍ୟୁଟି ସାରିକି ମୁଁ ଏବେ ଉଠିଲି। ତ ରୁମ୍ରେ କିଛି ପରିବା ପତ୍ର ବି ନଥିଲା, ସେଥିପାଇଁ କିଛିଟା ମୁଁ ଅର୍ଡ଼ର କରିଦେଇଥିଲି ଏବଂ ଅର୍ଡ଼ର ବାଲା ଆସି କଲ୍ କଲା ମୋତେ। ଏବେ ମୁଁ ଯାଉଛି ଏବେ ଅର୍ଡ଼ର ରିସିଭ୍ କରିବା ପାଇଁ। ଚାଲନ୍ତୁ। ଆସି ରୁମ୍ ତଳେ ପହଞ୍ଚିଗଲି, ଏବେ ଯାଉଛି ଅର୍ଡ଼ର ରିସିଭ୍ କରିବା ପାଇଁ। ବର୍ଷା ବି ଝିପି ଝିପି ପକାଉଛି, କାଲି ରାତିରୁ ବର୍ଷା ପକାଉଛି, ଏପର୍ଯ୍ୟନ୍ତ ବର୍ଷା କମିନି, କଣ୍ଟିନ୍ୟୁ ଚାଲିଛି ବର୍ଷା, ଦେଖିପାରୁଥିବେ। ଆମର ଡେଲିଭରି ଭାଇ ଠିଆ ହେଇଛନ୍ତି, ୱେଟ୍ କରୁଛନ୍ତି ମୋ ପାଇଁ। ସୋ ଫାଇନାଲି ମୁଁ ମୋର ଅର୍ଡ଼ର ନେଇ ଆସିଗଲି। ଏବେ ଅର୍ଡ଼ର ରିସିଭ୍ କରିଦେଇଛି, ରୁମ୍କୁ ଯିବା। ଦେଖିବା ଆଜିର ଦିନ ଆଗକୁ ଆଗକୁ କେମିତି ବଢ଼ୁଛି। ଲାଗି ରୁହନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆପଣଙ୍କୁ ରୁମ୍ରେ ଯାଇ ଦେଖେଇବି କ'ଣ କ'ଣ ମୁଁ ଅର୍ଡ଼ର କରିଥିଲି, ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ସୋ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଏବେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ଅର୍ଡ଼ର କରିଥିଲି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଭାଇ ଆମର ବ୍ରସ୍ ଫ୍ରସ୍ ସାରିକି ଆସିସାରିଲେଣି, ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି, ପୁରା ଟାୟାର୍ଡ ହେଇଯାଇଛନ୍ତି। ବହୁତ ଟାୟାର୍ଡ ଅଛି, ମାନେ କୁହନ୍ତୁନି, ବହୁତ ଟାୟାର୍ଡ ଅଛି। ମୋର ଭଲ ଲାଗୁନି। କ'ଣ ଟିକେ ବ୍ରେକଫାଷ୍ଟ ବନେଇବା ଏଇଖିଣିକା, ଖାଇକି ଶୋଇବ ସିଏ। ଚାଲନ୍ତୁ, ଲାଗି ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଯେମିତି କହିଲି ମୁଁ ଏଇସବୁ ଜିନିଷ ଅର୍ଡ଼ର କରିଥିଲି। ଆଜି ଗୋଟେ ନୂଆ ଜିନିଷ ବନେଇବାର ଇଚ୍ଛା ହେଇଥିଲା, ଯିଏକି ଆମେ ପାଳଙ୍ଗ ଡାଲମା ଗୋଟେ ବନେଇବାର ଇଚ୍ଛା ହେଇଥିଲା। ତ ମୁଁ ସେଥିପାଇଁ ପାଳଙ୍ଗ ମଧ୍ୟ ଅର୍ଡ଼ର କରିଦେଇଛି। ପାଳଙ୍ଗ ଡାଲମା ଆଜି ବନେଇବା, ଦେଖିବା ନୂଆ ଜିନିଷ ଗୋଟେ ବନେଇବା କେମିତି କ'ଣ ହେଉଛି। ଆଉ ଦେଖିପାରୁଥିବେ ଏସବୁ ବାଇଗଣ, ଏଠି ପିଆଜ ରହିଲା, ବନ୍ଧାକୋବି, ଧନିଆ ପତ୍ର, ଆମର ବିଟରୁଟ୍, କଞ୍ଚା ଲଙ୍କା, ଲେମ୍ବୁ, ଅଦା, ଭେଣ୍ଡି, ଏସବୁ ପରିବା ଅର୍ଡ଼ର କରିଦେଇଛି। ଦେଖିପାରୁଥିବେ ଆପଣ। କାର୍ଡରେ ନଟୁଆ ଲେଖା ମିଳୁଛି। ମୁଁ ଏ ଜିନିଷ ଖାଇନି, ସେ ମଗେଇକି ଆଣିଛ ଖାଇବ ବୋଲି। ମୁଁ ଜମାରୁ ଏଇ ଜିନିଷ ବହୁତ ଭିଟାମିନ୍ ଭାଇ, ବିଟରୁଟ୍, ଏଠି ସବୁ ଖାଇଲେ ଦେହରେ ରକ୍ତ ହବ। ଏଇ ଜିନିଷ ଯଦି ନ ଖାଇବ ତାହେଲେ କ'ଣ ଖାଇବ ତମେ? ଅଭ୍ୟାସ ନାହିଁ ନା, ତ ସେ ଖାଏ, ତାର ଅଭ୍ୟାସ ଅଛି, ସେଇଥିପାଇଁ ସେ ଖାଇକି କିଛି ନାହିଁ। ବିଟରୁଟ୍ ରୋଷେଇ କରି ନ ଖାଇଲେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରି ମଧ୍ୟ ପିଇ ପାରିବ। ଭଲ ଅଛି ଆଉ ବହୁତ ଠିକ୍ ଅଛି। ନଟୁଆରେ ମିଳିଲା ବୋଲି ସେ ଅର୍ଡ଼ର କରିଥିଲା, ନହେଲେ ଏମିତି ଅନଲାଇନ୍ରେ କିଛି ଜିନିଷ ଅର୍ଡ଼ର କରିଥିଲାନି। ଆଗରୁ କରିଥିଲେ ଏମିତି ଜିପ୍ଟୋ, ବ୍ଲିଙ୍କିଟ୍ ଆଉ ଫ୍ଲିପକାର୍ଟରେ ଅଫର୍ ଚାଲିଥିଲା ନା କ'ଣ, ନଟୁଆ ଲେଖା ଚାଲିଥିଲା। ତ ସେ ମୋତେ କହିଥିଲା ଅର୍ଡ଼ର କରିବା ପାଇଁ, ମୁଁ କରିଦେଇଥିଲା ଆଉ। ଠିକ୍ ଅଛି, କ'ଣ ରୋଷେଇ କରି ଦେଖେ, ସେ ତୁମକୁ ଦେଖେଇବ। ଆଉ ମୁଁ ତ ଅଛି କିଣା ଖାଇ ପିଇକି ଶୋଇବି। ତ ସେ ଆଜି ରହିବ ରୁମ୍ରେ, ତାର ନାଇଟ୍ ଡ୍ୟୁଟି ଆଜିଠୁ ଷ୍ଟାର୍ଟ ନା? ନାଇଁ, ଆଜି ଛୁଟି ଅଛି। ହଁ, ଆଜି ଶନିବାର ଛୁଟି, ନାଇଟ୍ ଡ୍ୟୁଟି କାଲିଠୁ ଷ୍ଟାର୍ଟ। ତ
तो आज छुट्टी अच्छी सी आज पूरा रूम रे रहिबो तो आपन से जहाँ किसी हम से सब देखो वीडियो द्वारा तो रोषे कौन हम कौन खिया पिया हम आपन देखिए जमी कहली कि पालंग डालमा गोटे आज बनइबू नुआ गोटे एक्सपीरियंस नबू देखा कौन होची केमिति कौन होची तो आपण माने मध्ये रुहंतु मु केमिति बनइबी आपण माने मध्ये देखिबी आपण माने मध्ये घर बनइबे एवं पालंग डालमार मजा नेबे। सो फ्रेंड्स आपण देखि परतबे जमी आपन को कहली कि आज गोटे नुआ आइटम आम बनइबू पालंग डालमा तापाई उपयुक्त परिबा सब मु काटी नहीं जाइए आप देखि पारे गोटे मीडियम साइज आलू नहीं गोटे मीडियम साइज बैगण गोटाए पियाज गोटाए बिलाती किसी कंचा लंका काटी नहीं सहित आम मेन पालंग शाग सहित किसी फ्लेवर पर धनिया पत्र नहीं और ये किसी कंचा लंका आउ अदा काटी रखी तो कंचा लंका अदार छेचाटा देले तो तरकार टेस्टा भल आसे तो से किसी कंचा लंका आउ अदा मत काटी रखी तो आज रोषे ये सब जिनस कटा तो ये आप देखिपे मुझे मुग डाली नहीं आप चाहिए बुट डाली नहीं पारे तो मुझे समय आगे मुग डाली भल भाव धोई पानी किसी समय रखा छाड़ी देती आम ए कढ़ा गरम करवा। सो फाइनाली आम कढ़ा गरम ही आसला एवं आम कढ़ा डाली को सीझापी छाड़ा सो मु फाइनाली कढ़ा डाली सीझापी छाड़ी देती ए आगु काटी रखी आलू मत देदेबा काटी रखी बैगण को देदेबा सो ए किसी आम लुण आड करवा किसी हलदी आड करवा सो ए आम या सीझापी छाड़ीदे ता भर आम आगे काटी रखा अदा और कंचा लंका को चलो शिलपतार छेचीदे। तो फ्रेंड्स मुझे कंचा डाली नहीं तो आप चाहिए डाली को भाजी नहीं पारे आपको डिपेंड करे आप केमी रोषे करेंगे तो मुझे डाली को न भाजी कंचा डाली पानी देखी नहीं तो आप भाजी डाली को भाजी नहीं पारे। फाइनाली आम डाली सीझी आसला आगे काटी रखा पालंग को आड करवा पालंग को किसी समय सीझापी छाड़ीदे आम पालंग और डाली भल भाव सीझी जाइए भल भाव मिसी जाइए आम गोटे बाउल को काढ़ी नवा देखिए कढ़ी आम गरम हो गलानी सोरिष तेल आड करवा आम गरम ही आसला किसी पंचफुटन आड करवा आगे काटी रखा कंचा लंका आड करवा भल भाव काटी नवा पियाज आड करवा पियाज को आम ब्राउन कलर पियाज हम भाजी आसला गोल्डन ब्राउन कलर हो गला चेचा टेस्ट भला पियाज
ହେଇଯାଇଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଦେଖେଇଲି କେମିତି ଆମେ ପାଳଙ୍ଗ ଡାଲମା ବନେଇଲୁ, କେତେ ପରିବା ଆଡ଼୍ କଲୁ। ଏଥିରେ ମୁଁ ନର୍ମାଲ୍ ପରିବା ଆଡ଼୍ କରିଛି, କେବଳ ଆଳୁ ବାଇଗଣ ଆଡ଼୍ କରିଛି। ତ ଆପଣ ଚାହିଁଲେ ଓଲକୋବି, ଗାଜର ମଧ୍ୟ ବିନ୍ସ ଆଡ଼୍ କରିପାରିବେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏମିତି ମଧ୍ୟ ନର୍ମାଲି ବନେଇ ପାରିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଘରେ ନିହାତି ଥରେ ଟ୍ରାଏ କରି ଖାଇବେ ଏବଂ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଫାଇନାଲି ମୁଁ ଏବେ ଖାଇବା ପାଇଁ ଆସିଯାଇଛି। ଏଠି ଦେଖିପାରୁଥିବେ ଆପଣ ପାଳଙ୍ଗ ଡାଲମା ମଧ୍ୟ ରହିଛି ଏବଂ ଏଟାକୁ ଦେଖୁଥିବେ ଗୋଟେ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଲୁଣ, ଗୋଟେ ପାଗ ହବ ଏବଂ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଲେମ୍ବୁ, ରସୁଣ, ଲୁଣ, କଞ୍ଚା ଲଙ୍କା ପାଗ କୋଉ ମାନଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ ଏଇଟା ବହୁତ ଫେଭରାଇଟ୍ ଏବଂ ମୁଁ ଅଧିକାଂଶ ଟାଇମ୍ରେ ଏଇ ପାଗ କରି ଖାଏ। ତ ଆପଣମାନଙ୍କୁ କେମିତି ଲାଗେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କ'ଣ କହିବି, ମୁଁ ତ ଶୋଇଥିଲି, ମୋତେ ଉଠିଲା କହିଲା ହେଇ ଖାଇବା ହେଇଗଲାଣି, ଉଠି ପଡ଼ ଖାଇଦେଇକି ଶୋଇ ପଡ଼ିବ। ଆଉଥରେ ନିଦ ଆଖିରେ ବହୁତ ଭର୍ତ୍ତି ହେଇଛି, ମାନେ କୁହନି ବହୁତ ନିଦ, ଖାଇବା ପାଇଁ ଇଚ୍ଛା ବି ନାହିଁ। ତ ସେ କହିଲା ଖାଇବା ହେଇଯାଇଛି ଆଉ ଚା ଖାଇଦେବା। ମୁଁ କହିଲି ଠିକ୍ ଅଛି ଚାଲ ଖାଇଦେବା। କ'ଣ ବନେଇଛି ସେ ପାଳଙ୍ଗ ଶାଗ ଡାଲି ବନେଇଛି, ଭଲ ଲାଗୁଛି ତ ଦେଖିବାକୁ, ଭଲ ଲାଗୁଛି, ହେଇଥିବ ନିହାତି ଭଲ ହେଇଥିବ। ଠିକ୍ ଅଛି, ଆଉ ଆମେ କ'ଣ କହିବା, ଆମେ ଖାଇସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ହାଏ, ଜୟ ଜଗନ୍ନାଥ। ତ ମୁଁ ଶୋଇଥିଲି, ଉଠିଲି, ସିଏ ବୋଧେ ମାର୍କେଟ ଯାଇଛି, ନାହିଁ ରୁମ୍ରେ। ଆଉ ମୁଁ ବି ନାଇଟ୍ ଡ୍ୟୁଟି ଏବେ ଯିବି। ଖାଇବା କିଛି ହେଇନାହିଁ, ଖରାବେଳେ ଯାହା ହେଇଥିଲା ସେଇଆ ଖାଇବା ଅଛି। ଆଉ ଖାଇବା ଆଉ କିଛି କରିନାହିଁ, ସେଇ ଭାତ ଆଉ ଯେ ଡାଲି କରିଥିଲା ଯେ ସେ ପଇଡ଼ ପକେଇଥିଲି ଦେଖିଥିବ, ତ ସେୟା ହିଁ ଅଛି, ତ ଏକ୍ସଟ୍ରା କିଛି ହେଇନାହିଁ। ଆଉ ମୋ ନାଇଟ୍ ଡ୍ୟୁଟି ଯିବାର ଅଛି, ନିଦ ତ ବହୁତ ଲାଗୁଛି ନାଇଟ୍ରେ ବହୁତ। ନାଇଟ୍ ଡ୍ୟୁଟି ଯଦି କରିଥିବେ ଯେଉଁମାନେ କମେଣ୍ଟ କରିବେ, ତ ନାଇଟ୍ରେ ବହୁତ ହିଁ ଆଲର୍ଟ ରହିବା ପାଇଁ ପଡ଼େ। ଆଉ ସେମିତି ଖାଇବା ପାଇଁ କିଛି ହେଇନାହିଁ, ଖାଇବା ଆଉ। ତ ସେ ଯାଇଛି ମାର୍କେଟକୁ, ମୁଁ ଫୋନ୍ କରିଥିଲି, କହିଲା ହଁ ମୁଁ ମାର୍କେଟରେ ଅଛି ଆଉ ଯାଉଛି, ତୁ କ'ଣ କରୁଛୁ ନହେଲେ କିଛି କରୁଥା, ଆଉ ମୁଁ ଯାଇ ପହଞ୍ଚୁଛି, ଖାଇକି ଯିବା ଆଉ। ମୁଁ କହିଲି ଠିକ୍ ଅଛି। ତାର ଛୁଟି ବି ଅଛି, ତ ସେ ଆଜି ରହିବ ରୁମ୍ରେ, ଆଉ ମୁଁ ପଳେଇବି। ତ ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ବେଲ୍ ଆଇକନ୍ ଦବାଇକି ଯିବେ। ମୋର ଯେତିକି ବି ନୂଆ ନୂଆ ଭିଡ଼ିଓ ଆସିବ ତ ଆପଣଙ୍କ ପାଖକୁ ଆଗେ ଯିବ, ପହଞ୍ଚିବ। ତ ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ଟାଟା, ଗୁଡ୍ ନାଇଟ୍।